ହେଲେ ସବୁ ମାନେ ମୁଁ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ ମୋ ନାଁ ପ୍ରମୋଦ ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍ ଆପଣ ସବୁ ପୁଛୁ କେତେ ଦିନ ହେଲା ଟୋଟାଲ୍ ବ୍ଲଗ୍ ହିଁ ବନେଇନି କାରଣ ପ୍ରୋଜେକ୍ଟ ୱାର୍କ ଚାଲିଥିଲା ତ ଆପଣ ଦେଖେଇବେ ଆଜି କିଛି ପ୍ରୋଜେକ୍ଟ ଏଇଟା କେମିତି ହେଇଛି ଆପଣ ମୋତେ କମେଣ୍ଟ ନିହାତି କହିବେ ଆଉ କମେଣ୍ଟ ଭ୍ୟୁଜ୍ ଦେବେ ଆସୁନି ଏତେ କାରଣ ଚ୍ୟାନେଲ୍ରୁ ମୁଁ ବହୁତ ଡିଆକ୍ଟିଭେଟ୍ ହେଇଛି ତ ସେଥିପାଇଁ ଚ୍ୟାନେଲ୍ରୁ ଭ୍ୟୁଜ୍ ଆସୁନି ତ ମୁଁ ଆକ୍ଟିଭେଟ୍ ହେଉଛି କଣ୍ଟିନ୍ୟୁ ଏବେ ଟ୍ରାଏ କରୁଛି ଓକେ ତ ବସ୍ ମୁଁ ଏବେ ଉଠିକି ବ୍ରେଡ୍ ଏବେ ଛାଡ଼ି ସାରିକି ପୁରା ଗାଧୋଇ ପାଧୋଇକି ବସିଛି ଏବେ ମୋର ଆକ୍ଚୁଆଲି ଆଜି ଗୋଟେ ବେଳେ କ୍ଲାସ୍ ତ ଏବେ କ'ଣ କରିବି ପ୍ରୋଜେକ୍ଟର କିଛି କାମ ଯେଉଁଟା କେମିତି କହିବି ରେସ୍ପନ୍ସ ଦେବି ସେଇଟାର କିଛି ରିପ୍ଲାଏ କରିବି ଡିଜାଇନ୍ କରିବି ଓକେ ଫାଷ୍ଟ ମ୍ୟାଗି ଆଉ ଏଇନା ପାଣିକୁ ରୁମ୍ରେ ଯେଉଁଟାକି ଏବେ ଆସିଯାଇଛି ଖାଇବା କ୍ୟାଣ୍ଟିନ୍ ଖାଇବା ଭାତ ଏଣ୍ଡ ସାଲାଡ଼ ଆଳୁ ଏଣ୍ଡ ଫୁଲକୋବି ଘାଣ୍ଟ ଏଣ୍ଡ ବାଇଗଣ ଭଜା ଏଣ୍ଡ ଡାଲି ଓକେ ତ ଫାଷ୍ଟ ଖାଇଦେବ ତାପରେ ଯାଇକି ଯେଉଁ କଥା ଆଣିଛି ଏକ ମୁର୍କି ମୁର୍କି ଖାଇଦେଇକି ଖାଇବା ସାଙ୍ଗରେ ଖାଇବି ମୁର୍କି ଖାଇସାରି ଆପଣ ସାଙ୍ଗରେ ଦେଖାହଉଛି ଓକେ ପିଏନ୍ଜି ପ୍ରୋବ୍ଲେମ୍ କିମ୍ବା ଇଏ ପ୍ରୋବ୍ଲେମ୍ ଥିବା ତ ଏବେ ମୁଁ କଣ୍ଟିନ୍ୟୁ କରୁଛି ତ ଆଜି ଦିନ ସାରା ସେଥିପାଇଁ ଖାଇବା ପରେ ପରେ ଟିକେ ରେଷ୍ଟ ନେଇକି ତାପରେ କାମ କରୁଥିଲି ଆଉ ତାପରେ ଏବେ ହିଁ ଦେଖାହଉଛି ଆପଣ ସାରେ ତ ଖାଇ ଖୁଆକି ଉଠିଲି ରାତିରେ ଦେଇଥିଲେ ରୁଟି ଏଣ୍ଡ ଚିଲି ତ ବାସ୍ ଏବେ ଖାଇ ଖୁଆଇକି ଏବେ ବସିଛି ଆଉ ଟିକେ କାମ ଅଛି କାମ କରିକି ଶୋଇବି କାରଣ ରାତିରେ ଆଉ ଲେଟ୍ରେ ଶୋଇବିନି କେବେ ପ୍ରୋଜେକ୍ଟ ଯୋଗୁଁରୁ ବହୁତ ଲେଟ୍ ବହୁତ ହଇରାଣ ହେଇଛି ରାତିରେ ଅନିଦ୍ରା ହେଇକି ତ ବାସ୍ ଏବେ ମୁଁ ବ୍ଲଗ୍ ଏଣ୍ଡ କରୁଛି ଆପଣ ଦେଖେଇବି ମୋ ଇନଷ୍ଟାଗ୍ରାମ ମୋ ଚ୍ୟାନେଲ୍ ତଳେ ଦେଖେଇଦେବେ ମୋ ନ୍ୟୁ ଇନଷ୍ଟାଗ୍ରାମ ଯେଉଁଟା କ୍ରିଏଟିଭ୍ ରାଇଟର୍ ଇନଷ୍ଟାଗ୍ରାମ ଯାଇକି ସେଠି ଫଲୋ ବି ନିହାତି କରିବେ ପ୍ଲିଜ୍ କିନ୍ତୁ ବ୍ଲଗ୍କୁ ଦେଖନ୍ତୁ ଇଣ୍ଟରେଷ୍ଟିଂ ଲାଗିଲେ ନିହାତି ଲାଇକ୍ କରିବେ ଏଣ୍ଡ କମେଣ୍ଟ ବି କରିବେ ଓକେ ସେୟାର ବି କରନ୍ତୁ ଫ୍ରେଣ୍ଡଙ୍କ ସାଙ୍ଗରେ ଥ୍ୟାଙ୍କସ୍ ଫର୍ ୱାଚିଂ ବାଏ।